ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁଜ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏମିତି ବସୁ ବସୁ ଗୋଟେ କଥା ମନକୁ ଆସିଲା କି ସେ ଦୁଃଖର ସମୟଟାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଆଉ ଦୁଃଖ ସମୟରେ କେବେ ବି ହାର ମାନିବା କଥା ନୁହେଁ, କାହିଁକିନା ଗୋଟେ ଦୁଃଖ ପଛରେ ଗୋଟେ ବହୁତ ବଡ଼ ସୁଖ ଲୁଚିକି ଥାଏ। ଆଉ ସବୁବେଳେ ସମୟ, ଧୈର୍ଯ୍ୟ ଆଉ ପରିସ୍ଥିତି, ଏ ତିନିଟାକୁ ସାମ୍ନା କରିବାକୁ ଶିଖନ୍ତୁ। ଆପଣ ଏଇ ତିନିଟାକୁ ସାମ୍ନା କଲେ ନା, ଆପଣଙ୍କ ସଂସାର ସୁଖରେ ଚାଲିବ। ଆଉ ଆପଣ ବି ନିଜ ସହ ମାନେ ଦୁଃଖ ନ ଅନୁଭବ କରିକି ଦୁଃଖ ସମୟରେ କେମିତି ଧୈର୍ଯ୍ୟର ସହିତ ଆଗକୁ ବଢ଼ିପାରିବେ ବା ଦୁଃଖ ସମୟରେ ନିଜ ଧୈର୍ଯ୍ୟ ଧରିଲେ ଦୁଃଖ ଯାଇ ହାରିଯିବ, ଆପେ ଆପେ ହାରିଯିବ। ତାପରେ ଆଉ ଗୋଟେ ହେଲା ଭଗବାନଙ୍କ ଉପରେ ବିଶ୍ୱାସ। କାହିଁକିନା ଯଦି ବଡ଼ ଗୋଟେ ଦୁଃଖ ଦେଇଛନ୍ତି ପ୍ରଭୁ, ତାକୁ କେବେ ଗାଳି ଦେବା କଥା ନୁହେଁ ବା ତାଙ୍କୁ କେବେ ନିନ୍ଦା କରିବା କଥା ନୁହେଁ କି ତାଙ୍କ ଉପରୁ ବିଶ୍ୱାସ ବି ତୁଟେଇବା କଥା ନୁହେଁ। ସବୁରି ମୂଳରେ ଧୈର୍ଯ୍ୟ। ଆଉ ଧୈର୍ଯ୍ୟ ଧରିଲେ ଆପଣ ଯାଇ ଆଗକୁ ବଢ଼ିପାରିବେ। ଆଉ ବିପଦ ବେଳେ ଜମା ଅଧୈର୍ଯ୍ୟ ହେବେନି। ସବୁ ଦୁଃଖ ପଛରେ ଗୋଟେ ବଡ଼ ସୁଖ ରହିଛି, ଏଇଟା ହେଲା ନିରାଟ ସତ୍ୟ। ଯଦି ଆପଣଙ୍କ ଉପରେ କିଛି ବଡ଼ ଦୁଃଖ ପଡ଼ିଛି ନା, ସେ ଦୁଃଖ ସମୟରେ ନ ଭାଙ୍ଗିକି ଯଦି ଆପଣ ସେ ଦୁଃଖକୁ ସାମ୍ନା କରିଯିବେ, ତାହେଲେ ଆପେ ଆପେ ଆପଣଙ୍କର ସୁଖ ସମୟ ପଳେଇ ଆସିବ। ଆଉ ସୁଖ ଆସିଲା ପରେ ଆପଣ ଜାଣିପାରିବେ, ଦୁଃଖ ଯେତିକି ତୁମକୁ କଷ୍ଟ ଦେଇଛି, ସୁଖ ତା ତିନି ଗୁଣା ହିଁ ସୁଖ ଦେବ। ଏଇଟା ହେଉଛି ନିରାଟ ସତ୍ୟ। ଆମକୁ ସବୁବେଳେ ପରିସ୍ଥିତି, ସମୟ ଆଉ ବିଶେଷ କରି ଧୈର୍ଯ୍ୟ, ଧୈର୍ଯ୍ୟ ହେଲା ମୁଖ୍ୟ। ଧୈର୍ଯ୍ୟ ସବୁବେଳେ, ଯେକୌଣସି ପରିସ୍ଥିତି ଆସୁ, ଧୈର୍ଯ୍ୟ ଧରି ତାକୁ ସାମ୍ନା କରିବାଟା ହେଲା ଆମ ପାଇଁ ଠିକ୍ ମୋ ଜାଣିବାରେ। କାହିଁକିନା ମୁଁ ଯେତିକି ମୋ ଇଏରେ ମାନେ ମୋତେ ଯେତେ କଷ୍ଟ ହେଇଛି, ମୁଁ ଯେଉଁ ସାମ୍ନା କରିଛି ସେ ପରିସ୍ଥିତି, ହୁଏତ ସେ ଦୁଃଖ ଏବେ ନାହିଁ ମୋ ପାଇଁକି। ସେତିକି ଦୁଃଖ ସହିଥିଲି ବା ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲି ବୋଲି ସେ ଦୁଃଖ ମୋର କିଛିଟା ଲାଘବ ହେଇଯାଇଛି। ଆଉ ଏବେ ମୁଁ ଜାଣିପାରୁଛି ଯେ ଭଗବାନଙ୍କ ଉପରେ ଧୈର୍ଯ୍ୟ ଧରିଥିବାରୁ ଓ ତାଙ୍କୁ ସବୁବେଳେ ଡାକୁଥିବାରୁ ଏବେ ମୋର ସୁଖ ସମୟ ଫେରି ଆସିଛି। ଯେତେ ଅଧୈର୍ଯ୍ୟ ମଣିଷ, ସେ ସମୟଟା ଯେତେ ଦୁଃଖରେ ଚାଲିଥିଲା, ଏବେ ସେତିକି ବି ନାହିଁ। ଆଉ ସବୁବେଳେ ଗୋଟାଏ ଜିନିଷ, ଧୈର୍ଯ୍ୟ ଧରିବା ଶିଖନ୍ତୁ। ଧୈର୍ଯ୍ୟ ଧରିଲେ ସବୁ କିଛି ଠିକ୍ ହେଇଯିବ। ଆଉ ମୁଁ ଆପଣଙ୍କୁ ମୋ ବିଷୟରେ କହିଥିଲି ଆଗରୁ, କିଛିଟା ଅଳ୍ପ ଅଳ୍ପ କରି କହିବି। ଆଉ ତାପରେ ବି ମୋର ଅଳ୍ପ ଅଳ୍ପ କହିବା ସାଙ୍ଗରେ ଭଜନ ବି ଗୋଟେ ଗୋଟେ ଛାଡ଼ିବି।